ବ୍ରହ୍ମପୁର ସହରର ଏକ ବସ୍ତିରେ ରହୁଥିବା ପି ମନୋଜକୁ ନେଇ ପରିବାରରେ ସୃଷ୍ଟି ହୋଇଛି ଆଶାର ଇନ୍ଦ୍ରଧନୁ। ଗୋଟିଏ ପାଖରେ ମା ଓ ଅନ୍ୟ ପାଖରେ ତାଙ୍କ ବାପା ବସି ମନୋଜଙ୍କ ମୁଣ୍ଡ ଉପରେ ବୁଲାଇ ଆଣୁଛନ୍ତି ଆଶୀର୍ବାଦର ହାତ। ଉଭୟ ବାପା ମାଙ୍କ ମୁହଁରେ ଏବେ ତୃପ୍ତିର ଏକ କ୍ଷୀଣ ରେଖା ଦେଖିବାକୁ ମିଳୁଥିବା ବେଳେ ଭାବୁକ ହୋଇଯାଉଛନ୍ତି ମନୋଜ। ମନୋଜଙ୍କୁ ମିଳିଛି ତାଙ୍କର ପରିଶ୍ରମର ଫଳ। ଆଇଆଇଟିରେ ପଢ଼ିବା ପାଇଁ ମନୋଜ ଯୋଗ୍ୟ ହେବା ପରେ ଖୁସି ପ୍ରକଟ କରିଛନ୍ତି ତାଙ୍କ ପିତା ପି ନାଗରାଜୁ। ନାଗରାଜୁ ଜଣେ ସାଧାରଣ ବିଦ୍ୟୁତ୍ ମେକାନିକ। ଆର୍ଥିକ ଅଭାବକୁ ସାମ୍ନା କରି ତାଙ୍କ ପରିବାର ବାଟ ଚାଲୁଥିବା ବେଳେ ସେ ହିଁ ଦେଇଥିଲେ ପୁଅ ପାଇଁ ଦମ୍ଭ। ବାପ ପୁଅ ଦୁହେଁ ମାଗି ଯାଚି ବହି ଯୋଗାଡ଼ କରିବା ପରେ ୟୁଟ୍ୟୁବକୁ ଗୁରୁ କରି ମନୋଜ ନିଜ ଲକ୍ଷ୍ୟ ପୂରଣ ପାଇଁ ଆଗକୁ ବଢ଼ିଥିଲେ। ପଦାର୍ଥ ବିଜ୍ଞାନର ଜଟିଳ ସୂତ୍ର ବିନା କୋଚିଂ ଓ ବିନା କାହାର ସହାୟତାରେ କରିବା କଷ୍ଟ ହେଉଥିଲେ ବି ଲକ୍ଷ୍ୟ ପଥରୁ ଓହରି ନଥିଲେ ମନୋଜ। ନାଗରାଜୁ କହନ୍ତି, ଏତେ ଅଭାବ ସତ୍ତ୍ୱେ ପୁଅ ମୋର ଏଭଳି ସଫଳତା ପାଇବ ସେ ବିଶ୍ୱାସ ମୋର ନଥିଲା। ପୁଅ ପିଲାବେଳଠୁ ଭଲ କଷ୍ଟ ପଡ଼ିଲା ପରେ ପାଠ ବୋଲି ତାର ଅତି ପ୍ରିୟ। କେବେ ହେଲେ ସେ ପାଠ ଉପରେ ଧ୍ୟାନ, ଆଉ କୁଆଡ଼େ ବୁଲାବୁଲି ନାହିଁ କି ସେ ବେଡ଼ିଟାଏ, ମୁଁ ଏକା ତାକୁ କୁଆଡ଼େ ବିଜାରେ କୁଆଡ଼େ ବୁଲା ଧରିଯିବି, ପ୍ରାୟ ସବୁ ପାଠ ଉପରେ ତାର ଜୟ। ସେ ଏତିକି କରିପାରିବ ବୋଲି ମୋର ବି ଆଶା ନଥିଲା। ସେ ପ୍ରାୟ ରାତି ପ୍ରାୟ ଘଟେ ଦୁଇଟା ଉଠି ପଡ଼ିବ, ଆଲାର୍ମ ଦେଇକରି ଫୋନ୍ରେ ଉଠିକି ପାଠ ପଢ଼ୁଥିବ। ସେ ପାଠ ମୁଁ ଭାବିନଥିଲି କି ସେ ଆରେ ବୋଟରେ ଯାଇପାରିକି ଏତିକି ଏମିତି ହେଇପାରିବ ବୋଲି। ସେ ଭଗବାନ ଦୟାରେ ମୋତେ ସାର୍ଙ୍କର ସାହାଯ୍ୟ ମିଳିଲା। ନିଜ କ୍ୟାରିୟରକୁ ସଜାଡ଼ିବା ଦିଗରେ ମନୋଜ କରୁଥିଲେ କଠିନ ମେହନତ। ଇଞ୍ଜିନିୟର ହେବାର ଇଚ୍ଛାଶକ୍ତି ଓ ଆଗ୍ରହକୁ ନେଇ ଏକା ଏକା ପରିଶ୍ରମ କରୁଥିବା ବେଳେ ଆର୍ଯ୍ୟଭଟ୍ଟ ନାମକ ଏକ ସଂଗଠନ ଏ ଦିଗରେ ସହାୟତା କରୁଥିବା ଶୁଣିଲେ ମନୋଜ। ଶେଷରେ ଶଙ୍କିତ ମନରେ ଏହାର ମୁଖ୍ୟଙ୍କୁ ଭେଟିଲେ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କ ସ୍ୱପ୍ନରେ ଡେଣା ଲଗାଉଥିବା ଆର୍ଯ୍ୟଭଟ୍ଟ ମନୋଜକୁ ଗ୍ରହଣ କରିନେବା ପରେ କୋଚିଂ କ୍ଲାସ୍ରେ ପଢ଼ିବା ପାଇଁ ପାଇଥିଲେ ସୁଯୋଗ। ମନୋଜ କହନ୍ତି, ପଇସା ନଥିଲେ ଯେ ଜଣେ ଆଇଆଇଟି ଯାଇପାରିବନି ଏ ଧାରଣା ଦୂର କରିଦେଲା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟର ମୁଖ୍ୟ ସୁଧୀର ରାଉତ କହନ୍ତି, ଇଚ୍ଛାଶକ୍ତିର ପ୍ରୟୋଗ କରିପାରିଲେ ଓଡ଼ିଆ ପୁଅ ସବୁଠି ପହଞ୍ଚିପାରିବେ। ମନୋଜଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି ଆର୍ଯ୍ୟଭଟ୍ଟର ମୁଖ୍ୟ ସୁଧୀର ରାଉତ। ସେତେବେଳେ ମୋତେ ଘରେ ବହୁତ ଅଭାବ ଥିଲା, ମୁଁ ଗୋଟେ କୋଚିଂ ପାଇଁ ମୁଁ ଏଫୋର୍ଡ଼ ବି କରିପାରୁନଥିଲି, ସେଥିପାଇଁ ମୁଁ ଘରେ ପଢ଼ିବା ନିଶ୍ଚୟ କରିଥିଲି। ସେଥିପାଇଁ ମୁଁ ୟୁଟ୍ୟୁବରୁ ପଢ଼ା ଷ୍ଟାର୍ଟ କରିଥିଲି। ଘରେ ବୁକ୍ କିଣିବା ବି ମୁଁ ବି ବୁକ୍ ମଧ୍ୟ ଏବେ ଯାଏଁ ଗୋଟେ ବହି ବି କିଣିନି। ମୁଁ ଯେତିକି ବହି ବି ଅଛି ସବୁଯାକ ମୁଁ କଲେକ୍ଟ କରି କରି ହିଁ ଆଣିଛି। ସବୁଯାକ ବହି ବାବା ମୁଁ ଯାଇକି ସବୁ ଯେତିକି ବହି ଅଛି ଗୋଟେ ସାହିତ୍ୟ ବହି ଏମିତି କେତେଟା କିଣିଛି, ମାତ୍ର ସବୁଯାକ ବହି କଲେକ୍ଟ ହିଁ କରିଛୁ। ମୁଁ ବାବା ଯାଇଥିଲୁ, ଆର୍ଯ୍ୟଭଟ୍ଟ ସାର୍ଙ୍କ ସହିତ ମିଶିଥିଲୁ। ସାର୍ ମୋର ପରସେଣ୍ଟେଜ୍ ମୋତେ ଦେଖିଲେ, ମୋତେ ବହୁତ ହେଲ୍ପ କଲେ ନିଃଶୁଳ୍କରେ। ମୋର ଭଳିଆ ବି ବହୁତ ଛାତ୍ରଛାତ୍ରୀମାନେ ଅର୍ଥ ଅଭାବ ଥାଇ ମଧ୍ୟ ସେଠି ପଢ଼ୁଛନ୍ତି ଆଉ ବହୁତ ରାଙ୍କ ବି ଆଣୁଛନ୍ତି। ମୁଁ ବି ସେଇ ଭିତରେ ଯୋଗ ଜଣେ ସେ ମୋତେ ବହୁତ ହେଲ୍ପ କରିଥିଲେ ଆଉ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବା ମଧ୍ୟ କହିଥିଲେ। ଆଉ ଯେତିକି ଗୋଟେ ଛାତ୍ରକୁ ଯେତିକି ସମ୍ପୂର୍ଣ୍ଣ ଶିକ୍ଷା ଦେଇପାରିବା ସେ ସବୁଯାକ ଦେଇଛନ୍ତି ଆଉ ଜେଇ ପାଇଁ ବି ଇନଫ୍ ପୁରା ପ୍ରିପେୟାର କରାଇ ଦେଇଥିଲେ ମୋତେ। ଆଉ ସେଇଟା ମ୍ୟାଥ୍ ସାର୍, ବିକେ ସିଂ ସାର୍, ଆଉ ଶ୍ରୀନିବାସ ସାର୍, କେମିଷ୍ଟ୍ରି ସାର୍ ସମସ୍ତେ ମୋତେ ବହୁତ ହେଲ୍ପ ବି କରିଥିଲେ। ଆଗକୁ ଦେଖିବି ମୁଁ ଯଦି ଆଇଆଇଟି ଖଡ଼ଗପୁର ଯଦି ଯାଉଛି ହେଲେ ସେଇଠି ଯାଇକି ମୁଁ ଅଧିକ ହେଲେ ମୁଁ ଯେତିକି କରିପାରି ଯେତିକି ଜ୍ଞାନ ଅର୍ଜନ କରିପାରି ତା ସେତିକି ଅର୍ଜନ କରିବି। ତାପରେ ଏହା ସବୁ ଯାହା ମୋର ଜବ୍ କଲା ପରେ ମୁଁ ହାୟର ଷ୍ଟଡି ପାଇଁ ମୁଁ ସେଇଟା ୟୁଜ୍ କରିବି। ସେ ଯେତେବେଳେ ଆସିଥିଲା ସେ ତ ବହୁତ ଭାବେ ଡରି ଯାଇଥିଲା, କାଳେ ଆମେ ଆକ୍ସେପ୍ଟ କରିବୁ ନହେଲେ। କିନ୍ତୁ ଆମର ତ ଅବଜେକ୍ଟିଭ୍, ୱାନ୍ ଅଫ୍ ଦ ଅବଜେକ୍ଟିଭ୍ସ ହେଲା ଆମର ଏମିତିଆ ପିଲାଙ୍କୁ ଆମେ ପଢ଼େଇବୁ, ନିଃଶୁଳ୍କ ପଢ଼େଇବୁ, ଆବଶ୍ୟକତା ପଡ଼ିଲେ ଆମେ ହୋଷ୍ଟେଲ୍ ଫିସ୍ ମଧ୍ୟ ଦେବୁ। କିନ୍ତୁ ସେ ଯେଉଁ ଡରିଥିଲେ ତାକୁ ମୁଁ ଇନ୍ସୁରାନ୍ସ ଦେଲି, ତୁ ପଢ଼େ, ସବୁ ସପୋର୍ଟ କରିବୁ, ଆବଶ୍ୟକତା ପଡ଼ିଲେ ତୁ ଜଏନ୍ ହେବା ପାଇଁ ତୁ ପଇସା ଦେବୁ। ସେତେବେଳେ ତା'ର ଭୟ ଛାଡ଼ିଲା ଆଉ ନିର୍ଭୀକ ଭାବରେ ବର୍ଷାକ କଠୋର ପରିଶ୍ରମ କଲା। ସବୁ ଶିକ୍ଷକଙ୍କର ପ୍ରିୟପାତ୍ର ହେଲା, ସବୁ ଶିକ୍ଷକ ତାକୁ ଭଲ ପାଇଲେ, ଇଭେନ୍ ଟିଚର୍ମାନେ ତା ଘରକୁ ଗଲେ ବେଳେବେଳେ ଆବଶ୍ୟକତା ପଡ଼ିଲେ। ଆମର ଏଠି ଆମେ ଆମର ଅବଜେକ୍ଟିଭ୍ ହେଲା 15 ବର୍ଷ ହେଲା ଏମିତି ଗରିବ ପିଲାଙ୍କୁ ଆମର ଦାୟିତ୍ୱ ବୋଲି ଭାବୁଛୁ, ଆମେ କିଛି ସେବା କରୁନୁ, ଦାୟିତ୍ୱ ବୋଲି ଭାବିକିରି ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ। ଆଉ ଯେତେବେଳେ ଆବଶ୍ୟକତା ପଡ଼େ ତାଙ୍କର ଜଏନ୍ ହେବା ଫିସ୍ ମଧ୍ୟ ଆମେ ଆରେଞ୍ଜ କରୁ। ଆର୍ଥିକ ଅନଟନର ଅଭାବ ଯେ
लक्ष्य पूरण करिवारे असफल हेबे ताहा कहिबा भूल काहिकि ना जेमोली भाबरे निजर साधना एवं लक्ष्य आउ परिश्रमिक ए सबु तीनोटी को भीति करिकि मनोज मध्य सफलतार शीर्षरे पहुँचुचंती। आग को लक्ष्य अछि अंतत गोटे भल वैज्ञानिकटे हेबी एवं देशपाई मध्य किछि करिवि। ब्रह्मपुर रु कैमरा पर्सन शुभेन्दु सहित पीतांबर नाहक अर्गस न्यूज़।